ଭିଜିଲାନ୍ସ ଜାଲରେ କନିଷ୍ଠ କିରାନୀ 10,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବିଓ ଅଫିସର କନିଷ୍ଠ କିରାନୀ ଜୀବାନନ୍ଦ ଶତପଥୀ। ସେ ଢେଙ୍କାନାଳ ଜିଲ୍ଲା କାମାକ୍ଷା ନଗର ବ୍ଲକ ଶିକ୍ଷାଧିକାରୀ ଅଫିସରେ କାର୍ଯ୍ୟ କରନ୍ତି। ଖବର ଅନୁଯାୟୀ ଇନକମ୍ ଟ୍ୟାକ୍ସ ବିଲ୍ କମାଇବା ପାଇଁ କନ୍ତି ଓ କାଟେଣୀ ସ୍ଥିତ ସିଦ୍ଧାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଗୋଲକ ଚନ୍ଦ୍ର ନାୟକଙ୍କ ଠାରୁ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଠିକ୍ ସେହି ସମୟରେ ବିଓ ଅଫିସର କନିଷ୍ଠ କିରାନୀ ଜୀବାନନ୍ଦ ଶତପଥୀଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି ଭିଜିଲାନ୍ସ। ତାଙ୍କୁ ଅଟକ ରଖି ପଚରାଉଚରା କରିଥିଲା ଭିଜିଲାନ୍ସ ଟିମ୍। ଗତ ମାସ 6 ତାରିଖରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ବରିଷ୍ଠ କିରାନୀ ଜଣେ ଶିକ୍ଷୟତ୍ରୀଙ୍କ ମେଡିକାଲ ବିଲ୍ କରେଇ ଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଡ୍ଡା, ଓଡ଼ିଶା।